ଆଖି ଯେଉଁଠିକି ପହଞ୍ଚିବ ଚାଳ ଛପର, ଘର ଉପରେ ଘୋଡ଼ା ହୋଇଛି ଜରିପାଲ, ଗାଁ ସାରା କଚ୍ଚା ଘର, କାହାକୁ ପ୍ରତିଶ୍ରୁତି ମିଳିଛି ପୂରଣ ହୋଇନି ତ କିଏ ଆବାସ ପାଇଁ ଧାଇଁ ଧାଇଁ ନୟାନ୍ତ। ଗଞ୍ଜାମ ଜିଲ୍ଲା ଗାଲେରୀ ଗାଁରୁ ସାମ୍ନାକୁ ଆସିଛି ସରକାରଙ୍କ ବିଜୁ ପକ୍କା ଘରର ସତଗୁମର। ଇଏ ହେଉଛନ୍ତି ସୁବାସିନୀ ନାୟକ। କାଗଜ କଲମରେ ନାଁ ଯୋଡ଼ିଛି, 75,000 ଟଙ୍କା ମିଳିବ ବୋଲି କୁହାଯାଇଥିଲା, ହେଲେ ମିଳିଲା 60,000। ଫଳରେ ଘର ସମ୍ପୂର୍ଣ୍ଣ ହୋଇପାରିନାହିଁ। ଇଟା ଘର କାନ୍ଥ ଉପରେ ପଲିଥିନ ଟାଙ୍ଗି ନାତି ନାତୁଣୀଙ୍କୁ ଧରି ଦୟନୀୟ ଅବସ୍ଥାରେ ରହୁଛନ୍ତି ସୁବାସିନୀ। ସରକାରୀ ଘର ମିଳିଥିଲା ଯେ 60,000 ଦେଲା, ଆଉ ପଇସା ଦେଲେ ନାହିଁ, ଆଉ କ'ଣ କରୁ? ଆମେ ତ ଦୁଃଖୀ ଲୋକ, ଆଉ ପେଟ ପାଇଲେ ଆମେ ଯୁଆଡ଼େ ହେଲେ ଦୁଃଖ କରିକି ଖାଇଲୁ, ଏ ପାଲ ଘୋଡ଼ି ହେଇକି ରହିଛୁ। ଯାହାର ଘର ଅଛି, ଦୁଇଟା ଘର ବାଗି ଦାଣ୍ଡ, ଗରିବ ଲୋକଙ୍କୁ କିଏ ପଚାରୁନାହାନ୍ତି। ଏଇ ବାସ ଖଣ୍ଡେ କେତେ ଦେଉ, କିଛି ନ ଦେଲେ ସୁଦ୍ଧା ଆମେ କ'ଣ ଲୁନ୍ ବାଡ଼ି ମାଗୁଛୁ? ଏଇ ବାସ ଖଣ୍ଡେ ଦେଲେ ବାସ ଖଣ୍ଡକୁ କି ଚାହିଁବେ ତ ବର୍ଷା ପାଣି? ସେହିଭଳି କାହାର କାନ୍ଥ ଫାଟି ଆଁ କରିଛି ତ ଆଉ କାହାର ଅଧା ଚାଳ ଭୁଶୁଡ଼ି ପଡ଼ିଲାଣି, ଆଉ ଶୌଚାଳୟ କଥା ନ କହିବା ଭଲ। ସାହିରେ ଜଣେ ବ୍ୟକ୍ତିଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ ପାଇଁ ମୁକ୍ତ ଆକାଶ ପାଇଖାନା ଭରସା। ସାହିରେ ଆବାସ ମିଳୁନଥିବାର ପ୍ରକୃତ କାରଣ କେହି ଠିକ୍ ଭାବେ କହିପାରୁନଥିବା ବେଳେ ବିଡିଓ ମଧ୍ୟ ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ପ୍ରଶାସନ ସାହି ପ୍ରତି ନଜର ଦେଇ ପକ୍କା ଗୃହ ଯୋଗାଇ ଦେବା ପାଇଁ ଦାବି ହୋଇଛି। ଆଉ ନେଟିନ୍ ତ ଦବାର ଦେଇ ନାହିଁ ହେଲେ ବିଲକୁଲ, ଗୋଟେ ଘରକୁ ଆଉ ନେଟିନ୍ ଟିକେ ଦେଇଛି ଯେ ନନ୍ଦ ଦେଇ ନାହିଁ ହେଲେ, ଆଉ ଘର ଦ୍ୱାର ତ ଏମିତି ଗଲୁଛି କେତେ ଧାଇମୁ ଦେଖିବା ସେତିକି ଆମ ଘର ନା ଗଲେ ମୁଁ କ'ଣ କରିବି, ଏମିତି ବୋଲୁଛି ସେ ସରପଞ୍ଚ ବାଲା। ଆଉ ଯାହା ଆମେ ଖାଇଲୁ, ଯାହା ବଞ୍ଚିଲୁ, ଯେତିକି ଆମେ କରି କର୍ତ୍ତବ୍ୟ କରିପାରୁଛୁ ଆଉ ରହିପାରୁଛୁ। ସରକାରୀ କହିପାରିବୁ, ଆମେ ତ ଗାଁ ଲୋକ ହେଇକିରି କେଉଁଟା କିଛି କରିପାରି ନାହାନ୍ତି, ଆପଣଙ୍କୁ ଆମେ ଇଏ କରି କହିପାରୁଛୁ ଯେ ଆମ ଦ୍ୱାରା କ'ଣ ଟିକେ କରିବ ବୋଲି। କାହିଁକି ପକ୍କା ଘରର ବଡ଼ ବଡ଼ କଥା କହି ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର? ପ୍ରକୃତ ହିତାଧିକାରୀ ତ ପାଉନି ଲାଭ, ଖାଲି ଯୋଜନା କରିଦେଲେ କ'ଣ ହେବ? ଗ୍ରାଉଣ୍ଡରେ କିଭଳି କାର୍ଯ୍ୟକାରୀ ହେଉଛି ଯୋଜନା, ତାର ତଦାରଖ ହେବା ଜରୁରୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।